ଜଳୁଥିବ ନା ସେ ସେମିତି ସେ ଜଳୁଥିବ ଚାଲ ଦେଖି ଦେଖି ଭାଇ ଦୁଇଥର ସାଉଣ୍ଡ ଶୁଭିଲା ହେଲା ହେଲା ଦୁଇଥର ଶୁଭିଲା ପୁରା ପୁଣି ଆସିବ ସାଉଣ୍ଡ ଆସିବ ହାତେ ହାତେ ଦେଖିବୁ ଗୋଟେ ଗୋଟେ ସାଉଣ୍ଡର ଡରିଗଲା ସେପଟ ଭିତରେ ଓହ୍ଲାନ୍ତି ବୋଧେ ମୂଷା କହିଦେଲେ ହାତୀ ଯଦି ଆସିଲେ ଲାଇଟ୍ ପକେଇଦବ ଆଲୋ ପକେଇଦବ ମୁହଁକୁ ସେ ପଳେଇବେ ଆଜି ରାତିର ଖାଇବା ରେଡି ଯାହା ହେଇଛି ହାତୀ ଡରରେ ହେଇଛି ଆମେ ପ୍ୟାକ୍ କରୁଥିଲେ ଏବେ ସେ ସାଇଡ଼ରେ ଲୋକମାନେ ହାତୀ ଗୋଡ଼ଉଛନ୍ତି ଆମେ ଜଲ୍ଦି ଯାଉଛୁ ହେଲା ଜଲ୍ଦି ଯାଉ ଯଦି ବାଇ ଚାନ୍ସ ମାନେ ଚାନ୍ସ ମିଳିଲା ଦେଖିବା ପାଇଁ ଦେଖେଇଦେବୁ ହେଲା କୋଉପଟେ କୋଉପଟେ ଆସିଥିଲେ ସେଠି ଜଣାପଡ଼ୁନି ସୋ ହେ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ଏ ନ୍ୟୁ ବ୍ଲଗ୍ ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁଣି ହଦଗଡ଼ର ଏଣ୍ଡରେ ପୁରା ମାନେ ଜିରୋ ପଏଣ୍ଟ କ୍ରସ୍ କରିକି ଆମେ ବର୍ତ୍ତମାନ ପହଞ୍ଚିଛୁ ଫୁଲଝର ଗାଁରେ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଫ୍ରଣ୍ଟରେ ସନ୍ସେଟ୍ ହେଉଛି ତ ମୁଁ କିଛି ଡ୍ରୋନ୍ ସଟ୍ ନେଇଥିଲି ହୋପ୍ କି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଡ୍ରୋନ୍ ସଟ୍ ନେଉଥିଲୁ ବହୁତ ବଢ଼ିଆ ସଟ୍ ଆସି ଏବେ ସବୁ ଏଇ ଯେଉଁ ଆଖପାଖ ଲୋକମାନେ ସବୁ ମାଛ ଜାଲ ପକେଇଛନ୍ତି ତ ଆଜି ଏଇଠି ହବ ଆମର ନାଇଟ୍ କ୍ୟାମ୍ପିଂ ଏଇ ଜାଗାକୁ ଅଲରେଡ଼ି ମୁଁ ଥରେ ଦୁଇଥର ଆସିଛି ତ ଏଇ ଯେଉଁ ପର୍ଟିକୁଲାର ଜାଗା ଅଛି ଏଇଟା ଆପଣ ଭଦ୍ରକ ଆଉ କେଉଁଝରର ବର୍ଡର କହିପାରିବେ ଯଦିଓ ଏଇଟା କେଉଁଝରରେ ହିଁ ଆସୁଛି ଗୋଟେ ନୂଆ ରାଉଟ୍ ଦେଇକି ଆସିଲୁ ସେ ଯେଉଁ ରାଉଟ୍ ଅଛି ଟିକେ ମାନେ GPSରେ ଦେଖାଉନି ତ ତା ବିଷୟରେ ମୁଁ ଆଉ ଡିସ୍କସନ୍ କରିବା ପାଇଁ ଚାହୁଁନି ଆମେ ବହୁତ ପଚାରି ପଚାରି ଆସିକି ପହଞ୍ଚୁ ତ ଏଠି ଯେଉଁ ଜାଗାଟା ଅଛି ବହୁତ ବଢ଼ିଆ ଅଛି ପ୍ଲେନ୍ ଅଛି ଏ ସାଇଡ଼୍ରେ ଦେଖୁଛନ୍ତି ତ ପୁରା ଘାସ ଅଛି ଏଠି ଟେଣ୍ଟ ଲଗେଇଦେବା ମାନେ ପୁରା ମନ ଦିଲ୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ଟାଇମ୍ ହେଇଛି ଓକେ 5:23 ମୋ ସାଇଡ଼୍ ହାତେ ଆସୁଛନ୍ତି କି ରାତିରେ ଆସୁନାହାନ୍ତି ମାଛ ପଡ଼ୁଛନ୍ତି ନା ମାଛ ସକାଳିଆ ଏବେ କ'ଣ ଜାଲ ପକେଇକି ଆସିଲ କେଉଁ ପଟେ ପକେଇଲ ତମେ ମୂଷା କହିଦେଲେ ହାତୀ ଯଦି ଆସିଲେ ଲାଇଟ୍ ପକେଇଦବ ଆଲୋ ପକେଇଦବ ମୁହଁକୁ ସେ ପଳେଇବେ ସେଗୁଡା ନା କାଠ ମିଳିଗଲା ଆମେ ଆକ୍ଚୁଆଲି ମୂଷା କହିଲେ ଗାଁ ପାଖକୁ ପଳେଇ ଆସୁନା ସେଠି ରହିବ କହିଲେ ଦେଖୁଛୁ ଆମେ ରୋଷେଇ କରିସାରୁ ଯଦି ପବନ ଜୋରରେ ଦେଲା ଦେଖିବା ନହେଲେ ଏଇଠି ରହିବା ଲାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ହରେବୁଲ୍ ଥିଲା ବହୁତ ଜୋରରେ ପବନ ଦେଲା ଆମେ କେଉଁଠି ଅଛୁ ଦେଖାହେଉନି ନା ଆମେ ସେ ଖାଲରେ ଅଛୁ କିଛି ବାଟ ପରେ ଦେଖା ହେବ ଟେଣ୍ଟ ଉଡ଼ୁଛି ଟେଣ୍ଟ ଗୋଟେ ପଲ୍ଟି ମାରିକି ପଳେଇଲା
ମୁଁ କ'ଣ କହୁଛି ବୁଝିପାରୁଛୁ ତ ଚାରିପଟ ରଖିବା ପାଇଁ ଦୀପ ଆସିଛି ଫେରିଛି ରାଜସ୍ଥାନରୁ ତ ସିଏ କହୁଛି ପଥର ବିଷୟରେ ତାକୁ କିଛି କହିବନି ସବୁ ଜାଣିଛି ଦେଖୁଛନ୍ତି ତ ତମର ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା ଆମେ ୱେଟ୍ କରୁଥିଲୁ ଲାଷ୍ଟ ମନ୍ଥ ଆକ୍ଚୁଆଲି ଲାଷ୍ଟ ଦେଖିବା ପବନଟା ଡିରେକ୍ସନ୍ କ'ଣ ହେଉଛି ସେଇ ହିସାବରେ ଚେଞ୍ଜ କରିଦେବୁ ମୁଁ ଦେଖିଲ ଏଠି ଦେଖନ୍ତୁ ବ୍ୟାଗ୍ ସବୁ ସାଇଜ୍ କରି ରଖିଦେଇଛି ଏ ଲାଇଟ୍ଟା କ'ଣ କାମ ଦେଉଛି ନାଇଁ ଉପର ଲାଇଟ୍ଟା କ'ଣ ଦେଖାଉଥିବ ଜଣା ନାହିଁ କିନ୍ତୁ ମୋତେ ତ ଡିସପ୍ଲେରେ ବଢ଼ିଆ ଦେଖାହେଉଛି ଗୋପରେ ଯେଉଁ ଯେତେ ବଢ଼ିଆ ଦେଖାହେଉଛି ଆଉ କ'ଣ ଟେଣ୍ଟ ଭିତରେ ଲାଇଟ୍ ଜଳାଇଥିଲୁ ପୁରା ପୋକ ଫୁଲ୍ ହେଇଗଲେ ଏବେ ପୋକଟା ପଳେଇ ଆସିଲାଣି ଏପଟକୁ ରୋଷେଇ ଜିନିଷ ସବୁ ନେଇଛୁ ନା କିଛି ନେଇନୁ ଏଇଟା ଅଛି ପୁରା ବାସନ ଜାଗା ଦୀପ ସେଫ୍ଟି ପାଇଁ ଏକ୍ସଟ୍ରା ଲାଇଟ୍ ଲଗେଇଛି କାଳେ କିଏ ପଳେଇ ଆସିବ ଚାପି ଯା ପବନଟା ମୋରି ପଟୁ ସେପଟୁ ଦେଉଛି ଚଳିବ ହ୍ୟାଲୋ ପୁରା ଆମ ନିଆଁ ହୁତୁ ହୁତୁ ହେଇ ଜଳିଲାଣି ହୁତୁ ହୁତୁ ଏବେ ଜଣାପଡ଼ୁଛି ପବନଟା ଆକ୍ଚୁଆଲି ଦେଉଛି କୁଆଡ଼େ ଦୁଇ ତିନି ଥର ଲିଭି ହେଲାଣି ଏ ପାଣି ଟିକେ ଗରମ କରିଦେଉଛୁ ସୁପ୍ ବନେଇଦେବୁ ଫାଷ୍ଟ ତାପରେ ଦେଖିବା ଚିଙ୍ଗସ୍ ପାଣି ବେଶୀ ହେଲା ନାଇଁ ଚଳିବ ଆଉ ଗୋଟେ ସୁପ୍ ଅଛି କାଢ ସେଇଟା ହେଲା ମାଛ ତେଲରେ ମାଛ ସୁପ୍ ଜରି ପକେଇଲୁ ବୋଲି ଧୂଆଁ ହେଲା ଟାଳୁ ଅଛି ଏଇଟା ଆଳୁଟା ପୋଡ଼ା ହେବ ଏବେ ନିଆଁ ଏମିତି କ'ଣ ଦୀପ ଜଳିଲାଣି ଗୋଟେ କାଢିଦେଉଛି ନା ଆମର ହେଇଗଲାଣି ନା ପବନଟା କେତେ ଜୋର ଦେଉ ଜାଣିପାରୁଛନ୍ତି ତ ଫୁଟିଯାଉ ଟିକେ ଫୁଟିଯାଉ ଅଲଗା ଟେଷ୍ଟ ଆସିବ ତ ଅଲଗା ଟେଷ୍ଟ ସେଇ ହିସାବରେ କାଟୁଛୁ ଲଙ୍କା ମେନ୍ ଜିନିଷଟା ଆସିଗଲେ ସୁପ୍କୁ ଖାଇଲା ଲଙ୍କା କିଏ ଖାଏ ଠିକ୍ କଥା ଏହା କେମିତି କ'ଣ ଅଛି ଲାଇଟ୍ଟେ ଦୁଇର ପୋକ ପ୍ରବଳ ଆସୁଛନ୍ତି ଜବରଦସ୍ତ ଲାଗୁଛି ଏଇଟା ଚଳ ଏବେ ଆମର ସୁପ୍ ପିଆ ସରିଲାଣି ତ ଏବେ ତ ଟାଇମ୍ କେତେ ଏବେ ଟାଇମ୍ ହେଇଛି 7:37 ଓକେ ତ ଏବେ ଦେଖି ଆମେ ଯାଉଛୁ ସାଇଡ଼୍ରେ ଯାଇକି ମାଛ ଦେଖିବୁ ସେସବୁ ଲୋକ ମାନେ ଗଲେଣି ଆମେ ଏବେ ଯିବୁ ଲାଇଟ୍ ଫାଇଟ୍ ନେଇକି ଯିବୁ ଆଉ କରିବୁ କ'ଣ ଏଠି କାଦୁଥିବ ଭିତରକୁ ଯିବା ଅଛୁଆ ଶୁଣୁଛନ୍ତି ଏଗୁଡ଼ା ମାଛ ପାଖକୁ ଯାଇ ହେବ ନା ସେ ସାଇଡ଼୍ କୁ ଯିବ ଟିକେ ସେ ସାଇଡ଼୍ରେ ଥିବେ ଛୋଟ ଛୋଟ ମାଛ ଥିବେ ସବୁ ଆଗକୁ ଏପଟା ପୁରା କାଦୁଅ କି ଏଇଟା ଗାଈ ମାଛ ଭାଇ କି ମାଛ ପ୍ରବଳ ମାଛ ଅଛନ୍ତି ଏଠି ଦେଖିବା ପାଖକୁ ଗଦା ଅଛନ୍ତି ନା ଦେଖିଲି କେମିତି ହେଉଛନ୍ତି ଟିକେ ତଳେ ଜାଣିଛି ପୁରା ଭୟଙ୍କର ମାଛ ଅଛନ୍ତି ପୁରା କାଦୁ ଅଛି ଏ ସାଇଡ଼୍ରେ ଏ ଯେଉଁ ଠକି ହେଉଛି କ'ଣ ଅଛି ନା ସେ ରାଗିକି ନେଇ ମୁଭ୍ କରୁଛନ୍ତି ପୁରା ଫୁଲ୍ ଅଛନ୍ତି ଅଲଗା ଲେବୁଲର ମାଛ ପୋଖରୀ ଭଳିଆ ଯେ ଆପଣଙ୍କ କଥା ହିଁ କହୁଛନ୍ତି କେଉଁ ଗୌତମ ଭାଇ ଆସିଛନ୍ତି ଏଇ ଯେଉଁ ଆମର ଗୌତମ ଭାଇ ଆସିଛନ୍ତି ହଁ ସେମାନେ ଯେ ଏଠି ଅଛନ୍ତି ହାତୀ ଗୋଟେ ଆମର କାନା ହୋଇ ଯାଉଥିଲେ ହାଡ଼ାଇ କୁଲରେ ଭେଟିଲେ କାନା ଭାଇ ଯେ ସେ ବାଟେ ଛତରା ଦେଇକି ବୁଲିକି ଗଲେ ହେଲା ସେଥିପାଇଁ କହୁଛେ ଭାଇକି ଏଇଠି ରୁହନି ନା ଗାଁ ପଳେଇ ଚାଲ ନହେଲେ ଏଇ ସାଇଡ୍ ଗୋଟେ ରହିଯାଅ ପ୍ରମୋଦ ଭାଇ ହଁ କ'ଣ କରୁଛ ଓହୋ ଏପଟେ ଆସିଛନ୍ତି ଓହୋ ହଉ ଠିକ୍ ଅଛି ଆମ ଉପରକୁ ତାହେଲେ ପଳାଉଛୁ ଆଉ ତ ଏଠି ଭାଇମାନେ ଦେଖିବେ ତିନି ଜଣ ଖଣ୍ଡ ଥିଲେ ସବୁ ଫୁଲଝର ଗାଁର ଯେଉଁ ଆମେ ଗାଁ ଦେଇକି ଆସିଲୁ ଯେ ଏଠି ରୁହନ୍ତୁନି ଏବେ ପଲ ହାତୀ ଆସୁଛନ୍ତି କିଛି ଦିନ ତଳେ ଆସିଥିଲେ ଆଜି ବି ସେ ଯେଉଁ ଜଣେ କିଏ ତାଙ୍କୁ ସେ ଯେଉଁ ଆମେ ଯେଉଁ ରାସ୍ତା ଦେଇକି ଆସିଥିଲୁ ସେ ମଝିରେ କେଉଁଠି ଭେଟିଛନ୍ତି ମାନେ ବହୁତ ସାରା ପଲ ହାତୀ ଅଛନ୍ତି ଛୋଟ ଛୁଆ ବହୁତ ଅଛନ୍ତି ତ ଯେହେତୁ ଆମେ ଗୋଟେ ଖାଲ ଜାଗାରେ ଟିକେ ଅଛୁ ତ ସେ କହୁଛନ୍ତି ତମେ ବାଇଚାନ୍ସ ସେମାନେ ପଳେଇ ଆସିବେ
ଏକାଥରକେ ମାନେ ଗଡ଼ି ଆସିବେ ଏଇ ସାଇଡ଼୍ରେ ପାଣି ପିଇବା ପାଇଁ, ସେଥିପାଇଁ ଟିକେ ଉପରକୁ ପଳାନ୍ତୁ ନହେଲେ ସ୍କୁଲ ପାଖକୁ ପଳାନ୍ତୁ, ଦୁଇଟା ଅପସନ୍ ଆମକୁ ଦେଉଛନ୍ତି। ଏଠି ଏବେ ନିଆଁ ଜଳିବା ବହୁତ ଡିଫିକଲ୍ଟ ହେଇଗଲାଣି, ଆମେ ବହୁତ ସମୟ ଟ୍ରାଏ କରୁଛୁ, ପାଖାପାଖି 10 ମିନିଟ୍ ଖଣ୍ଡେ ହେଲାଣି ଜଳୁଛି, ପୁଣି ଲିଭି ହେଉଛି। ଆଉ ଗୋଟେ କ'ଣ କହୁଥିଲି, ଯାହା ଟିକେ ଜଳୁଛି ଚୁଲିଟା, ଦେଖ ଚୁଲିଟା ଟିକେ ଜଳୁଛି, କିନ୍ତୁ ମଝିରେ ମଝିରେ ଧଡ଼କି ଲିଭି ହେଉଛି। ପିଆଜ ପୁରା ଛେଚା ମାନେ ପୁରା ଭଲକି କାଟିଦେଲେଣି, ଆଉ ଟିକେ ରସୁଣ କାଟିଦେବା ଛୋଟ ଛୋଟ କରିକି। ସେ ଲାଇଟ୍ ଅନ୍ କର, ଉପର ଲାଇଟ୍ ଅନ୍ କର, ଉପର ଲାଇଟ୍ ଅନ୍ କର, ତୋ ହେଡ଼୍ ଲାଇଟ୍ ଅନ୍ କର, ଜଳୁଥିବ ନା ସେ ସେମିତି ସେ ଜଳୁଥିବ, ଚାଲ ଦେଖି ଦେଖି, ଫ୍ରଣ୍ଟକୁ ଲାଇଟ୍ ଦେ, ଫ୍ରଣ୍ଟକୁ ଲାଇଟ୍ ପୁରା ହେଲୁଜିନ୍ଟା ମୋତେ ଦେ, ଚାଲୁ ଚାଲୁ ଦେଖି ଚାଲ। କି ଆଉ କିଏ ଟର୍ଚ୍ଚ ପକାଉଛନ୍ତି କି ନାହିଁ ତ, ହଁ ପକା ଉପରକୁ ଦେଖାଉନି ନା, ତୁ ଧର ମୋତେ ଦେଖ ହାତୀଟା, ହଁ ତୁ ପକା ଭଲକି ଭଲକି ଲାଇଟ୍ ପକାଉ, ତା ସବୁ ସାଇଲେଣ୍ଟ ହେଇଥିବ, ସାଉଣ୍ଡଟା ଦେଖିକି ଆସିବ, ଆସ୍ତେ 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 ଲାଇଟ୍ ମୁଭ୍ କର, ପୁରା ଆସ୍ତେ ଆସ୍ତେ ସ୍ଲୋ ସ୍ଲୋରେ ମୁଭ୍ କର, ବହୁତ ଡିଷ୍ଟାନ୍ସ ହାତୀ ପାହାଡ଼ଟା ବ୍ଲାକ୍ ଅଛି ନା ସାମ୍ନାରେ, ସେଥିପାଇଁ ଜଣାପଡ଼ୁନି, ଆକ୍ଚୁଆଲି ଅଫ୍ କରିଦେବି ନା ଭାଇ, ଦୁଇଥର ସାଉଣ୍ଡ ଶୁଭିଲା ହେଲା, ଦୁଇଥର ଶୁଭିଲା ପୁରା, ପୁଣି ଆସିବ ସାଉଣ୍ଡ ଆସିବ, ଆମେ ଏତେ ଯେତେ ସମ୍ଭବ ଏଠୁ ଖାଇକି ସ୍କୁଲ ପାଖକୁ ପଳେଇବୁ ହେଲା, ଦୁଇଥର ଗର୍ଜନ ଶୁଭିଛି, ଆମେ ଅଣ୍ଡା ସିଝାଉଥିଲୁ ହେଲା, ଆମ ଅଣ୍ଡା ସିଝି ହେଇଥିବ ସେ ଗର୍ଜନରେ, ହେଲେ ସେ କହୁଥିଲା ନା ମେଞ୍ଚିଆ ଅଛନ୍ତି, ଆଉ କାହିଁକି କିଛି ବି ସାଉଣ୍ଡ ହେଉନି ସେମିତି, ସେତେବେଳେ ଦୁଇଥର ପୁରା ଭଲକି ସାଉଣ୍ଡ ହେଲା। ସାଉଣ୍ଡ ସବୁ କନଫର୍ମ କରିଦେଲା, ଚଢ଼େଇ ଚଢ଼େଇ ଏମିତି ସାଉଣ୍ଡ କରନ୍ତି କି, ଚଢ଼େଇ ସାଉଣ୍ଡ ଦେବେ ଆପଣଙ୍କ ଟାର୍ଗେଟରେ ନାଇଟ୍ କ୍ୟାମ୍ପିଂ, ରିଏଲ ଅନୁଭୂତି ନାହିଁ, ଏଟା ଗୋଟେ ମାନେ ଅଲଗା ପ୍ରକାର, ଚଢ଼େଇ ସାଉଣ୍ଡ କରୁଛନ୍ତି ଛାତି ଥରିଯିବ ହେଲା, ଚଢ଼େଇକି କ'ଣ ଯେଉଁ ଭଗବାନ ଜାଣନ୍ତି, ଚଢ଼େଇ ସତରେ ଏମିତି ଭଗବାନ ଭରସା ଆଉ, ଚଢ଼େଇ ଏମିତି ସାଉଣ୍ଡ କରନ୍ତି, ଯେମିତି ଚିପି ଦେଲା ସେମିତି ଚିଲଉଛନ୍ତି ନାଇଁ, ଡର ଲାଗିଲାନି ନା, ସତକ ନା ସତକ ନା ନା, ସେ ସାଉଣ୍ଡ ଶୁଣିକି ଭାଇ ମୁଁ ଡରିଗଲି, ତୁ କ'ଣ କହୁଛୁ, ମୋ ମୁଣ୍ଡ ଟିଣା ହେଲା କିଛି ସମୟ ପାଇଁ, କିନ୍ତୁ ହାତୀ ସାଉଣ୍ଡ ମୁଁ ଶୁଣିଛି ହେଲା, ସେ ସମୟରେ ଅନ୍ କରିପାରିଲିନି ଅଡ଼ିଓ, ଇଏ ଜମା ଜାଳ ଜଳୁନି ଆଉ, ଆମେ ହତାଶ ହେଇଗଲୁଣି, ଯେଉଁ ଇପିଟା ହେଇଗଲା ଯେମିତି ଜେନେ ତେନେ, ଏଇ ଦେଖନ୍ତୁ ଫୁଙ୍କିଲେ ଫୁଙ୍କିଲେ ଜଳିବ, ପୁଣି କିଛି ସମୟ ପରେ ଲିଭିଯିବ, ଆଳୁ ହେଇଛି ନା, ବାସ ବାସ ଆଳୁ ହେଇଯାଇଛି, ପକେଇ ଦେବୁନି ଯେଉଁ ଜଳୁଛି ପକେଇ ଦେ, ହଁ ଏ ସାଇଡ଼୍ରେ ଟିକେ ହାଲକା ପବନ ଲାଗୁଛି, ସେପଟେ ବହୁତ ଜୋର ପବନ ଲାଗୁଥିଲା, ଧୈର୍ଯ୍ୟ ରହୁନି, ଯେତେ ଜଲ୍ଦି ହେଇଯିବ ଭଲ, ଏଇଠି ଆକ୍ଚୁଆଲି ଜଳୁଛି, ଅଲଗା ପ୍ରକାର ରୋଷେଇ, ନିଆଁର କିଛି ଗ୍ୟାସରେ କିଛି, ଆଳୁ ପୋଡ଼ିଗଲାଣି ନା ସବୁ, ନା ହଁ ଗୋଟେ ଦୁଇଟା ପୋଡ଼ିଛି, ମୁଁ ତାକୁ ସାଇଡ଼୍ କରିଛି, ନେକ୍ସଟ ନୂଆ ନୂଆ ପକେଇଛି,
ସେଠି ପବନ ଏକ୍ସେସ ଜୋର ଦଉଛି, ସେପଟେ ଧୂଆଁ ପ୍ରବଳ, କଣ କରାଯିବ? ସାଉଣ୍ଡଟା ଶୁଣ ହେଲା, ସାଇଲେଣ୍ଟ ନା ଇଏ ସାଉଣ୍ଡ ଚଢେଇ ଭାଇ। ଧୂଆଁ ଆସୁ ନା? ହଁ ଟିକେ ଟିକେ ଚଳେ, ଧୂଆଁଟା ପଛ ଛାଡ଼ୁନି, ଏମିତି ଧୂଆଁ ଲାଗିଛି। ଏବେ ଯେଉଁ ଅଧା ସିଝା ଅଣ୍ଡା ଆମ ଅଛି, ମୁଁ ତ କାଟିଦେଇଛି ପୁରା, ପକେଇ ଦେଉଛି ଅଣ୍ଡାଟା। ଆକ୍ଚୁଆଲି ଆମେ ଜାଣିପାରିଲୁନି, ଅଧା ଅଣ୍ଡା ସେ ଚୁପାରେ ହିଁ ପଳେଇଛି, ଆଉ ଯାହା ଅଛି ରେଷ୍ଟ ଆଉ। ପୁଣି ସାଉଣ୍ଡ ହେଲା, କ'ଣ ହେଇଛି ଚଢ଼େଇଙ୍କର ଅସୁବିଧା କ'ଣ ତାଙ୍କର? ତ ଏବେ ଟିକେ ପକେଇ ଦେଉଛୁ ସେଜୱାନ ଚଟନି। ଆକ୍ଚୁଆଲି ତ ଏତେ ଛାନିଆରେ ବର୍ତ୍ତମାନ ଚାଲିଛି ରୋଷେଇ, କ'ଣ କହିବି, ଫାଷ୍ଟ ମାନେ ବୁଝିପାରିଲିନି ଏପିଟା କରିବି କେମିତି, ସେଥିପାଇଁ ଫାଷ୍ଟ ପାଣିଟା ଭୁଲରେ ପକେଇଦେଲି। ଏ ସିଚୁଏସନ୍ ବୁଝେଇ ହେବନି ହେଲା, ଯେପର୍ଯ୍ୟନ୍ତ ଫିଲ୍ ନ କରିବେ ଆମେ କେଉଁ ସିଚୁଏସନ୍ ଦେଇକି ବର୍ତ୍ତମାନ ଗତି କରୁଛୁ। ଏବେ ଟିକେ ମୁଁ ବଟର ପକେଇକି ସେ ପାଉଡ଼ାକୁ ଟିକେ ବନେଇ ଦେଉଛି ଠିକ୍ସେ। ଚାମଚ ଚାମଚ କାଇଁ ଚାମଚ କାଇଁ, ଏ ବଟର କ'ଣ ବାହାରିବ? ଓକେ, ଏ ବଟର କ'ଣ କ୍ଷୀର ଭଳିଆ ବାହାରିଲାଣି, ମାନେ ଆସିଗଲାଣି, ଖରାଦିନ ତ ହେଇଗଲାଣି ଲାଗୁଛି। ଏଇଟା ହେଲା ମାନେ ସୁରତ ସାଇଡ଼ରେ ଯେମିତି କହୁଛି, ସୁରତ ସାଇଡ଼ରେ ଏଇଟା ପୁରା ରେଗୁଲାର ଖାଇବା, ପ୍ରାୟ ଲୋକ ଏଇଟା ଖାଆନ୍ତି। ଟିକେ ହାଲକା କି ସେମାନେ ବଡ଼ ତାୱା ଥାଏ, ତ ଗୋଟେ ସୁବିଧା ହୁଏ ପାଉଡ଼ାକୁ ଇଏ କରିଦେବା ପାଇଁ, ଏଇଟା ଗରମ କରିଦେବା ପାଇଁ ବଟର୍ରେ। ଆମର ଛୋଟ ଛୋଟ ଅଛି ଦେଖୁଛନ୍ତି ତ, ତ ପୁରା ବଢ଼ିଆ ସେ ଗରମ ସବୁ ହେଇଗଲାଣି ବଟର୍ରେ। ତ ପେଟ ନା କଣ, ମୁଁ ସାର୍ ଡରି ରୁମ୍ରୁ ବାହାର ସାଉଣ୍ଡ କୋଉଠୁ ବାହାରିଲା ନା କଣ, ପୁଣି ଏପଟୁ କି ସାଉଣ୍ଡ ଗୋଟେ ଆଇଲାଣି? ଦୀପକୁ ଜୋରରେ ଭୋକ ଲାଗିଲାଣି, ସାଉଣ୍ଡ କଲା ମୁଁ ଡରିଗଲି। ଦେଖୁଛ ନା ନାଇଁ, ବଟର୍ ପୁରା ହେଭି ବଟର୍ ଦିଆହେଇଛି, କମ୍ପ୍ରମାଇଜ୍ ନାହିଁ ବଟର୍ରେ। ତ ଆମର ଖାଇବା ଯେଉଁ ରୋଷେଇ ହେଇଛି ଛାନିଆ ଛାନିଆରେ ହେଇଛି, ଯାହା ବି ହେଇଛି, ତ ମୁଁ ଏବେ ସର୍ଭ କରିଦେଉଛି। ନୁଡ଼ୁଲ୍ସଟା ହେଇକି ପୁରା ବେକାର ହେଇଗଲାଣି, ବହୁତ ସମୟ ରହିଗଲାଣି, ମେଞ୍ଚା ମେଞ୍ଚା ଟିକେ ହେଇଯାଇଛି, ଚଳିବ ଆମେ ଖାଇବୁ ତ, କିଏ ଖାଇବ କି? ଆଉ ଏଇଟା ଯେଉଁ ଅଛି ଏଥିରେ ଦୁଇ ଦୁଇଟା ଲେଖାଏଁ କରିଦେଉଛି ପାଓ, ଏଇଟା ଗୋଟେ ଏବେ ଦେଖିବେନି, ଏଇଟା ଆକ୍ଚୁଆଲି ଯେମିତି ଦେଖାହବ କଥା ଦେଖାହଉନି, ରେଡ଼ି ଆଜି ରାତିର ଖାଇବା ରେଡ଼ି, ଯାହା ହେଇଛି ହାତୀ ଡରରେ ହେଇଛି। ବାହାର ପକେଇଛୁ ନା? ଖାଇ ହବ ନା? ଖାଇଦେ ଖାଇଦେ, ସକାଳ ବନେଇବା ଆଉ, ଖାଇ ହବ, କିଛି ଅସୁବିଧା ନାହିଁ, ମୁଁ ବି ଖାଇଦେଉଛି ହେଲା। ପୋଡ଼ା ଆଳୁ, ପୋଡ଼ା ଆଳୁ କଣ କରିବୁ, ହାତୀ ଆସିଲେ, ହାତୀ ଆସିଲେ ଭିତରେ ପଶି ଚେନ୍ ଦେଇଦେବି, ଚେନ୍ ଦେଇଦେବୁ କଣ, ଦେଇଦେବି ଯାହା ହବା ହବ ଆଉ। ପୋଡ଼ା ଆଳୁ ଟେଷ୍ଟ ଅଲଗା, ମୁଁ ରଖିଥିଲି ସୋରିଷ ତେଲ କଞ୍ଚା ଲଙ୍କା ଦଳିଥାନ୍ତି, ସିଚୁଏସନ୍ ଆଉ ସେମିତି ନାହିଁ, ସିଚୁଏସନ୍ ବହୁତ କ୍ରିଟିକାଲ, ଏଇଟା ଆକ୍ଚୁଆଲି ପୋଡ଼ା ଆଳୁ।
ପୋଡ଼ିଛି ମାନେ ଟେଷ୍ଟ ବି ତମ ଖାଇବା ଏବେ ସରିଗଲା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏଠୁ ବାହାରିକି ସ୍କୁଲ ପାଖକୁ ଫାଇନାଲ କଲୁ ପଳେଇବୁ କାରଣ ଏଠି ରହିବା ଯା ସେ ହୁଡ଼ି ପାଖରେ ରହିବା ସେ ବର୍ତ୍ତମାନ ଲାଗୁଛି ଆମେ ଆଉ ସିଓର ନହୁଁ ନା କ'ଣ ହବ କି କ'ଣ ନାହିଁ ରାତିରେ ତ ସ୍କୁଲଟା ଆକ୍ଚୁଆଲି ବାଉଣ୍ଡ୍ରି ଭଳିଆ ଅଛି ଟିକେ ସେ ଟିକେ ସେଫ୍ ଆଉ ଫାଙ୍କା ଜାଗା ପୁରା କିନ୍ତୁ ବାଉଣ୍ଡ୍ରି ଅଛି ଚାରିପଟେ ମୁଁ ତଥାପି ଏଠି ବାସନ ଫାସନ ରଖିଦେଲିଣି ଯେତେ ବହୁତ ସାରା ଜିନିଷ ଆମେ କାଢ଼ିଦେଇଥିଲୁ ବାହାରକୁ ସବୁ ହେଲା ଆମେ ପ୍ୟାକ୍ କରୁଥିଲୁ ଏବେ ସେ ସାଇଡ଼୍ରେ ଲୋକମାନେ ହାତୀ ଗୋଡ଼ଉଛନ୍ତି ଆମେ ଜଲ୍ଦି ଯାଉଛୁ ହେଲା ଜଲ୍ଦି ଯାଉ ଯଦି ବାଇ ଚାନ୍ସ ମାନେ ଚାନ୍ସ ମିଳିଲା ଦେଖିବା ପାଇଁ ଦେଖେଇଦେବୁ ହେଲା ଲୋକ ବହୁତ ସାରା ଲୋକ ସେପଟେ ଚିଲଉଛନ୍ତି ଗୋଡ଼ଉଛନ୍ତି ହାତୀ ରାତି 10:30 ଆମେ ଏଇସବୁ କାମ କରୁଛୁ ତ ସଜାଲିଠୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ ପୁଣି ସକାଳକୁ ଆସିବୁ ଏଟା ବୁଲି ଲାଇଟ୍ ଆଣିକି କେଉଁପଟେ କେଉଁପଟେ ଆସିଥିଲେ ସେଠି ଜଣା ପଡ଼ୁନି ସେଇପଟେ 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 ହଁ ଚାଲ ଚାଲ ହେଡ଼ ମାରିଲୁ ହେଡ଼ ଅଛି ନା ଚାଲ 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 ପକେଟ ରଖିଛି ଲାଇଟ୍ ପକେଟ ଡାହାଣ ପଟୁ ଦେଖି ରଖି ସେମାନେ ଏଇ ସାଇଡ଼୍ରେ କେଉଁଠି ଚିଲଉଥିଲେ ସବୁ ଡାହାଣ ପଟେ ସିଧା ସିଧା ଚାଲ କି ଦିନ ଆଜି ଗୋଟେ ନା ଦିନ କ'ଣ ରାତି କି ରାତି ଚାଲେ ତୁ ବାମ ପଟେ କୋଉଠି ସ୍କୁଲଟା ଆସ ଆଗକୁ ଆଉ ଗୋଟେ ଆଗକୁ ଚାଲ ଗାଁ ସାରା ସମସ୍ତେ ଶୋଇପଡ଼ୁଛନ୍ତି ତା ଫୁଲଝର ସ୍କୁଲ ଅଛି ଏପଟେ ମୋତେ ଏବେ ଘୋଷ୍ଟ ହଣ୍ଟିଂ ଭଳିଆ ଲାଗିଲାଣି ଏପଟେ ସବୁ ନୂଆ ନୂଆ ରୁମ୍ ଅଛି ଓକେ ପୁରା ବଡ଼ ରୁମ୍ ଅଛି କ'ଣ କହୁଛି ଏମିତି କହିବା ବାଲି ପୁରା ଧୂଳି ଆଜି ଫାର୍ଷ୍ଟ ଟାଇମ୍ ଆମକୁ ଭୟ ଲାଗିଲା ଭୟ ଡର ଥାଏ ଆଜି ଭୟ ଲାଗିଲା ଟାଇମ୍ ହେଇଛି ଏବେ ବେଶୀ ହେଇନି ମାତ୍ର 10:50 ହେଇଛି ହେଲା ଆମେ ସେ ଯେଉଁ କଭର୍ଟା ଦେଉନି ଏଇଟା ଟିକେ ନେଟ୍ ଅଛି ଟିକେ ପବନ ଆସିବ ମାନେ ଥଣ୍ଡା ଟିକେ ଲାଗିବ ଟେନସନ୍ ନା ଆଉ ଇଏରେ ଟେନସନ୍ ଆକ୍ଚୁଆଲି ଗରମ ଲାଗୁଛି ନାଇଁ ଆମେ ଯେଉଁ ସାଙ୍ଗେ ସାଙ୍ଗେ 10-15 ମିନିଟ୍ରେ ସେଠୁ ରେଡ଼ି କରିକି ପୁଣି ପଳେଇ ଆସିଲୁ ମାନେ ଆମେ ବେକାର ହେଇଗଲୁ ତ ଠିକ୍ ଅଛି ଆମେ ଏବେ ଶୋଇପଡ଼ୁଛୁ ପୁଣି ସକାଳ କଥା ହେବା ହେଲା ନିଦ ହେବ କି ନାହିଁ ଜଣା ନାହିଁ ଟ୍ରାଏ କରିବା